ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏବେ ମୁଁ ଦୋକାନ ବନ୍ଦ କରି ଘରକୁ ଯାଉଛି। ଆଜି ପାଗଟା ଭଲ କୋହଲା ଥିବାରୁ ପାଗଟି ଭଲ ଦେଖାଯାଉଛି, କାହିଁକିନା ଖରା ଏତେ ଜୋର ବି ହେଉନି। ଯିବା ବାଟରେ ବାବାଙ୍କ ମନ୍ଦିର ପଡ଼ିଲା, ବାବାଙ୍କ ମନ୍ଦିର ଏବେ ବନ୍ଦ ଅଛି। ଆମେ ସେଠୁ ବାହାରି ଗଲୁ ଭାଇଙ୍କ କତିକି। ପହଞ୍ଚିଯାଇଛୁ ଆମେ ଯେହେତୁ ମେଡ଼ିସିନ ଷ୍ଟୋର ପାଖରେ। ଭାଇ ଏବେ କ'ଣ କରୁଛନ୍ତି? ଘୁମଉଥିବେ। ହଁ, ଘୁମଉଛନ୍ତି ସଞ୍ଜୟ ଭାଇ। ଯେ ଆପଣଙ୍କୁ ଦେଖନ୍ତୁ ବ୍ୟାଙ୍କକୁ ବାହାରିଗଲୁ। ଆପଣମାନେ ଯଦି ଚାହାନ୍ତି ଗୋଟେ ଭଡ଼ା ଗାଡ଼ି କରିବା ପାଇଁ ପିକଅପ୍ ହିଁ ସବୁ କାମରେ ସାହାଯ୍ୟ କରିପାରିବେ। ଫାଇନାଲି ଆମେ ବ୍ୟାଙ୍କ ପାଖରେ ଆସି ପହଞ୍ଚିଗଲୁ। ଏ ବ୍ୟାଙ୍କ ଲୋକ କମ୍ ଥିବାରୁ ଭଲ କାମଟି ଜଲ୍ଦି ହେଇଗଲା, ସରିଲା। ବ୍ୟାଙ୍କ କାମଟି ସାରି ଘରକୁ ବାହାରିଲୁ। ଜୟ ଜଗନ୍ନାଥ। Just get in a the position and boss one. Never you forget this is your mission. Fi take a girl man, you have it in a condition and boss one. Take a sip and lose your inhibition.